ୟୁଟ୍ୟୁବରେ ଗ୍ରୋ ହେବାକୁ ହେଲେ ତାହେଲେ ଏଇ ଛଅଟି ନିୟମ ମାନିବାକୁ ପଡ଼ିବ। ଆଉ ଆଜିର ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ କହିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନ କରି ଭିଡ଼ିଓଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ମୁଁ ବ୍ଲଗର ଗଜା। ତ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ତମମାନଙ୍କୁ କହିବି ୟୁଟ୍ୟୁବରେ ଛଅଟି ନିୟମ, ଆଉ ସେଇ ଛଅଟି ନିୟମକୁ ଆପଣମାନଙ୍କୁ ମାନିକି କରିବାକୁ ପଡ଼ିବ। ପ୍ରଥମ ରୁଲ୍ ହେଲା କପିରାଇଟ୍ କଣ୍ଟେଣ୍ଟ କରିବା ନାହିଁ। କପିରାଇଟ୍ କଣ୍ଟେଣ୍ଟ କ'ଣ? ତମେ ଯଦି ଗୋଟେ ଭିଡ଼ିଓ ଦେଖୁଛ, ସେ ଭିଡ଼ିଓକୁ ଡାଉନଲୋଡ୍ କରିକି ତମେ ତମ ଚ୍ୟାନେଲରେ ଅପଲୋଡ୍ କରିଦଉଛ, ଯାହାଫଳରେ ୟୁଟ୍ୟୁବ ତମମାନଙ୍କୁ କପିରାଇଟ୍ ଦେଇଦେବ। ଆଉ ଆପଣମାନେ ଭଲସେ ଜାଣିଥିବ, 90 ଡେ ଭିତରେ ଯଦି ଆପଣମାନଙ୍କୁ ତିନୋଟି କପିରାଇଟ୍ ଆସିବ, ତାହେଲେ ୟୁଟ୍ୟୁବ ତମ ଚ୍ୟାନେଲକୁ ଡିଲିଟ୍ କରିଦବ। ଆଉ ସେକେଣ୍ଡ ନିୟମ ହେଲା ରିୟୁଜଡ୍ କଣ୍ଟେଣ୍ଟ। ରିୟୁଜଡ୍ କଣ୍ଟେଣ୍ଟ କ'ଣ? ମାନେ ଧରିନିଅ ଗୋଟେ ଭିଡ଼ିଓ ଅପଲୋଡ୍ ହେଇଛି, ଆଉ ସେଇ ଅପଲୋଡ୍ ଭିଡ଼ିଓକୁ ତମେ ଆଣିକି ଡାଉନଲୋଡ୍ କରିକି, ଏଡିଟ୍ କରିକି, ଗୀତ ଫିତ ଚେଞ୍ଜ କରିକି ଭିଡ଼ିଓ ପକେଇଦେଲ, ଯାହାଫଳରେ ୟୁଟ୍ୟୁବ ଆପଣମାନଙ୍କୁ ସହଜରେ ଧରି ନେବ ଆଉ ଆପଣମାନଙ୍କର ଚ୍ୟାନେଲ ଡିଲିଟ୍ ବି କରିଦବ। ଆଉ ଥାର୍ଡ ନମ୍ବର ନିୟମ ହେଲା ଫେକ୍ ଭ୍ୟୁଜ୍ ଆଉ ଫେକ୍ ସବସ୍କ୍ରାଇବ୍ କିଣନ୍ତୁ ନାହିଁ। କ'ଣ ପାଇଁ ନା ଯେତେବେଳେ ଫେକ୍ ଭ୍ୟୁ, ଫେକ୍ ସବସ୍କ୍ରାଇବ୍ କିଣିବ, ସେତେବେଳେ ୟୁଟ୍ୟୁବ ଭାବିବ କି ହଠାତ୍ କ'ଣ ଆର ୟୁଟ୍ୟୁବରେ ଏତେ ସାରା ସବସ୍କ୍ରାଇବ୍, ଏତେ ସାରା ଭ୍ୟୁଜ୍ ବଢିଗଲା, ଯାହାଫଳରେ ୟୁଟ୍ୟୁବ ଡାଉଟ୍ କରିବ। ଡାଉଟ୍ କରିସାରିଲା ପରେ ଆପଣମାନଙ୍କର ଚ୍ୟାନେଲକୁ ଡିଲିଟ୍ ମଧ୍ୟ କରିଦବ। ଆଉ ଚାରି ନମ୍ବର ରୁଲ୍ ହେଲା କମ୍ୟୁନିଟି ଗାଇଡଲାଇନ୍। ମୁଁ ଯାହା ଯାହା କହିଲି, ସେସବୁକୁ ମାନିକି ଚଳିବାକୁ ପଡ଼ିବ। ଆଉ ସ୍ପାମ୍ ଭିଡ଼ିଓ କରିବ ନାହିଁ। ସ୍ପାମ୍ ଭିଡ଼ିଓ ମାନେ କ'ଣ? ମାନେ ଗୋଟେ ଭିଡ଼ିଓ ଅପଲୋଡ୍ କଲ, ଯାହାଫଳରେ କି ଗୋଟେ ଲୋକକୁ କ୍ଷତି ପହଞ୍ଚେଇବ, ମାନେ ଯେମିତି ଗେମ୍ ପ୍ରମୋସନ, ସେଗୁଡାକ କରିବ ନାହିଁ, ଯାହାଫଳରେ ଆପଣମାନଙ୍କର ଚ୍ୟାନେଲ ଡିଲିଟ୍ ମଧ୍ୟ କରିଦବ ୟୁଟ୍ୟୁବ। ଆଉ ପାଞ୍ଚ ନମ୍ବର ନିୟମ ହେଲା କନସିଷ୍ଟାନ୍ସି ରଖନ୍ତୁ। ମାନେ କିଛି କ୍ରିଏଟର ଦେଖିଥିବ, କେତେବେଳେ 10ଟା 20ଟା ଭିଡ଼ିଓ ଅପଲୋଡ୍ କରିସାରିଲା ପରେ ସକ୍ସେସ୍ ମିଳୁନି କହି ୟୁଟ୍ୟୁବ ଛାଡ଼ିଦେବେ। ସେମିତି କରନି। ଡେଲି ଭିଡ଼ିଓ ପକାଅ, ଦିନେ ନା ଦିନେ ତମକୁ ସକ୍ସେସ୍ ମିଳିବ। ଆଉ ଛଅ ନମ୍ବର ରୁଲ୍ ହେଲା ଅଡିଏନ୍ସ ମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ମାନେ କ'ଣ? ଯଦି ଗୋଟେ ଲୋକ କମେଣ୍ଟ କଲା, ତାଙ୍କୁ କମେଣ୍ଟର ରିପ୍ଲାଏ ଦିଅନ୍ତୁ। ଆଉ ସେମାନେ ଯୋଉ ଟାଇପର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତମେ ସେମାନଙ୍କୁ ସେଇ ଟାଇପର ଭିଡ଼ିଓ ଦିଅନ୍ତୁ, ଯାହା ଫଳରେ ସେମାନଙ୍କ ସହିତ ତମର ସମ୍ପର୍କ ରହିବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି ଭିଡ଼ିଓଟା କେମିତି ଲାଗିଲା। ରହିଲି, ଜୟ ଶ୍ରୀ ଜଗନ୍ନାଥ।